ଜିଲ୍ଲାପାଳ ଯାହାକି ରଘୁବର ଦାସ ଆଜି କଳାହାଣ୍ଡି କେସିଙ୍ଗାରେ ସିଧାସଳଖ ଲୋକ ଆସୁଛନ୍ତି, ଯାହାଫଳରେ ଆଜି କେସିଙ୍ଗାର ଯେଉଁ ଅମୃତଧାରା ଷ୍ଟେସନ ଅଛି ସେଟାକୁ ଉନ୍ନତକରଣ କରିବା ପାଇଁ ଏବଂ ଶିଳାନ୍ୟାସ କରିବା ପାଇଁ ସିଧାସଳଖ ଆସିଛନ୍ତି, ଯାହାଫଳରେ ଆପଣ ଦେଖିପାରିବେ ଯେ ତାଙ୍କର ବ୍ୟବସ୍ଥା ରହିଛି ଆସିବା ପାଇଁ। ତାପରେ ସିଧାସଳଖ ଆମେ କଥା ହେବା ସାର୍, ଆଜି ରଘୁବର ଦାସ ମଧ୍ୟ ଆଜି ଆସୁଛନ୍ତି, କ'ଣ କହିବେ ତାକୁ ନେଇ? ମହାମହିମ ରାଜ୍ୟପାଳ ଆଜି କେସିଙ୍ଗା ଅମୃତ ଷ୍ଟେସନ ଆସୁଛନ୍, ଏ ପରିପ୍ରେକ୍ଷୀରେ ଭାରତ ସରକାରଙ୍କର ଯୋଜନା 554 ଅମୃତ ଷ୍ଟେସନ ତିଆରି ହେଉଛେ ସର୍ବଭାରତୀୟ ସ୍ତରରେ, ସେରେ କେସିଙ୍ଗା ବି ସାମିଲ ହେଇଛେ, ଏବଂ 1500 ଅଣ୍ଡରପାସ୍ ଆର୍ ଓଭରବ୍ରିଜ୍ ତିଆରି ହେବାର ପାଇଁ ଯୋଜନା ତିଆରି ହେଇଛେ। ଭାରତ ଦେଶରେ ରେଲୱେ ବିଭାଗ ଯେପରି ଭାବରେ କାମ କରୁଛେ ଜନସାଧାରଣଙ୍କ ମଙ୍ଗଲ ପାଇଁ, ଏକଦମ ଭାବରେ ମେରା ଦେଶ ବଦଲ ରହା ହେ ଇଏ ଯେ ମୋଦି ନରେନ୍ଦ୍ର ମୋଦି ଆମର ଆରଣ୍ୟବର ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ ତା ସବୁ ସଫଲ ହେଉଛେ। ଏକ ଭାରତ ଶ୍ରେଷ୍ଠ ଭାରତର ନାରା ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଆର୍ ସବକା ପ୍ରୟାସରେ ଇଏ ଯୋଜନା ମାନେ ଚାଲୁଛେ, ତେଣୁ ସାରା ଭାରତବର୍ଷରେ ସମସ୍ତ ଜନସାଧାରଣ ପ୍ରତି ଖୁସି ଅଛନ୍। ନିଶ୍ଚିତ ଭାବରେ ଓଡ଼ିଶାରେ 21 ରେଲୱେ ଷ୍ଟେସନ ପୁନର୍ବିକାଶ ହେବାକୁ ଯାଉଛି, ଯାହାଫଳରେ ଅନେକ ସ୍କୁଲର ଛାତ୍ରଛାତ୍ରୀ ତାପରେ ଯେଉଁ ବିଜେପିର କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। କେସିଙ୍ଗାର ଯେଉଁ ଆଜି ରହିଛି ଷ୍ଟେସନ ସେଇଟାକୁ ବି ପୁନରୁଦ୍ଧାର ନିଆଯାଇଛି। ସିଧାସଳଖ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସୁଧା କଥା ହେବା। ଏଇ ଯେଉଁ ବିକାଶ ଅଛି କେସିଙ୍ଗାର ଏବଂ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି, କଲାହାଣ୍ଡିରେ ଅନେକ ପ୍ରୋଗ୍ରାମ ହୋଇଛି ରଘୁବର ଦାସର, କ'ଣ କହିବି ତାକୁ ନେଇ? ଭାରତ ଲାଗି ଗୋଟେ ଗୌରବର ବିଷୟ। ନିଶ୍ଚିତ ଭାବରେ ଆପଣଙ୍କୁ ସିଧା ସମୟ ଜ୍ୟୋତି।